ଆଜି ଆମର ମୋ ମାଟି ମୋ ଦେଶ ପ୍ରଧାନମନ୍ତ୍ରୀଙ୍କ ଅନୁମତି କ୍ରମେ ଆମେ ଆଜି ଆଗ୍ରାଟ ପଞ୍ଚାୟତରେ ବୁଲୁଛୁ। ବୁଲିକି ଯେଉଁ ଘରୁ ଘରୁ ମାଟି ସଂଗ୍ରହ, ଘରୁ ଘରୁ ମାଟି ଲାଗୁଛି ଏବଂ ଲୋକମାନେ କେତେ ଉତ୍ସାହ, ବହୁତ ଉତ୍ସାହରେ ହୁଡ଼ୁହଳି ପକାଇକିରି କି ଚଉରାରୁ ମାଟି ଆଣି ଅରୁଆଚଳ ଦେଇକିରି ଆମକୁ ସମ୍ବର୍ଦ୍ଧନା କରୁଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ଇନ୍ଦ୍ରାଣୀପାଟଣା ମଣ୍ଡଳ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ମୋ ଦେଶ ମୋ ମାଟି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନିର୍ଦ୍ଦେଶ କ୍ରମେ ଭାରତର ସବୁ କୋଣ ଅନୁକୋଣରୁ ଏ ମାଟି ସଂଗ୍ରହ ହେବ ଏବଂ କର୍ତ୍ତବ୍ୟ ପଥରେ ଏହାର ଗୋଟେ ସ୍ତମ୍ଭ ତିଆରି ହେବ, ଶହୀଦ ସ୍ତମ୍ଭ ତିଆରି କରିବ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଦେଶ ପାଇଁ ଯେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ଆମକୁ ସୁରକ୍ଷା କରିବା ପାଇଁ ଦେଶର ଯେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସମସ୍ତ ଘରୁ ଟିକେ ଟିକେ ମାଟିକି ଅରୁଆଚଳ ଯାଇକି ଏ କର୍ତ୍ତବ୍ୟ ପଥରେ ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀ ଏହାକୁ ନିଜ ହାତରେ ସେ ସ୍ତମ୍ଭଟିକୁ ମାଲ୍ୟାର୍ପଣ କରିବେ ଏବଂ ଦେଶକୁ ଗୋଟେ ଭଲ ସୂଚନା ଦିଆହେଉଛି ଯେ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇ ସର୍ବୋଚ୍ଚ ସମ୍ମାନ ହିଁ ମିଳିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।